હે ગાઈઝ, વેલકમ બેક ટુ માય ચેનલ રિચા ટીપ્સ એન્ડ ટ્રિક્સ। આશા કરે આપણને સમસ્તે બહુ ભલ થે। તો સાંગમાને હું આજે આપણમાનક સહિત બહુ સુંદર ટીપ્સટે શેર કરીબી, જ્યાં કે ચુટી પૈ રામબાણ। તો આપણને એ ટીપ્સકુ થરે ફલો કરીકી દેખંતુ। આપણમાનક જો હેર ફલ હોઉચી કિંબા આપણકર ચુટી ભલરે બઢુની કિંબા આપણકર ચુટી ભલરે સાઇન કરુની, આપણકર ચુટીરે કોણસી જદી પ્રોબ્લેમ જેમતિ રૂફી સમસ્યા બી રહીચી, તાલે આજીર ભિડિયોકુ દેખંતુ। આઉ આપણમાને એ ટીપ્સટીકુ એપ્લાય કરંતુ, દેખીબે આપણમાનકર ચુટી પૂરા એતે મોટા સહિત એતે લંબા હબ આપણમાને વિશ્વાસ બી કરીપારિબેન। તો ચાલંતુ સંપૂર્ણ ભિડિયો દેખી નવા। તો એટલે દેખંતુ, પ્રથમે ગોટે લુહા કઢેઈ આપણને નેબે। તો જદી આપણક પાખરે લુહા કઢેઈ અછી તાલે નિયંતુ, જદી બી નહીં અલગા કઢેઈરે કરીપારિબે, કિંતુ લુહા કઢેઈ થિલે આપણને પ્રથમે લુહા કઢેઈકી હિ નેબે। તાપરે આપણને લુહા કઢેઈકી ગરમ કરીસારલા પરે સેથરે ગોટે ગ્લાસ પાણી દેબે। તો મુ એઠી ગોટે ગ્લાસ પાણી દેઇચી। એબે આપણને જ્યાં સબુ ઘરે થિબા જિનિષરે આપણને બનેબે, તો સેથિપાઈ પ્રથમે આપણમાનકુ દરકાર પડિબો પિયાજ। તો આપણને ગોટે છોટ સાઇઝર પિયાજ નેજીબે, આ પિયાજકુ એમિતિ છોટ છોટ કાટી નેબે, આ તાર ચોપાકુ બી મધ્ય એથરે દેદેબે। ચોપાકુ આપણને જમા બી ફોપાડિબેનિ, પિયાજ ચોપા નિહાતે આપણને નેબે। પિયાજ આઉ પિયાજર ચોપા ચુટીપાઈ કેતે બેનિફિટ સમસ્તે જાણીથિબે। તાપરે એઠી આપણને નેબે ચાઉળ। તો અહીઠુ મુ નેઇચી અરુઆ ચાઉળ। તો આપણને પચારી પારંતિ કોઉ ચાઉળ, તો મુ એઠી આગુઆ કહી રખુચી। આપણને નેબે અરુઆ ચાઉળ ગોટે ચામચ, તાપરે નેબે એઠી ગોટે ચામચ મેથિ દાના। તો મેથિ દાના તો ચુટીપાઈ કેતે બેનિફિટ આપણને સમસ્તે જાણીછંતિ। તાપરે આપણને નેબે એઠી ગોટે ચામચ ચાહાપતી, જદી આપણને ચાહાપતી અછી પકેબે, નહેલે આ જાગારે કફી પાઉડર બી ગોટે ચામચ નેઇપારિબે। તાપરે ગોટે ડેમ્ફા આપણને નેબે કોણ આમર હોઉચી ભૃસંગા પત્ર। સાંગમાને ભૃસંગા પત્રરે ભિટામિન સી પ્રચુર પરિમાણરે થાય, જ્યાં કે આમ ચુટી બહુ દરકારી। તો આપણને સમસ્તે જાણીથે, સાઉથ પટ સાઇડ્રે સબુ લોક અધિકાંશ પ્રાય ખાઇબારે આપણને દેખીથે, સબુબેળે ભૃસંગા પત્ર હિ સેમાનકર યુઝ હુએ। સેથિપાઈ તાકર ચુટી બહુ કળા સહિત મોટા સહિત લંબા બી મધ્ય હોઇથાય। તો નિહાતી આપણને સમસ્તે ખાદ્યરે બી କିଛି ସବୁଦିନ ଡେଲି ଡେଲି ଆପଣମାନେ ଭୃସଙ୍ଗ ପତ୍ରକୁ ଖାଇବାକୁ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାଣି ଭଲ ଭାବରେ ଫୁଟିଗଲା। ତ ଏବେ ଆକୁ କଭର୍ କରିନେବେ। ତ ଆପଣମାନେ ଆକୁ କଭର୍ କରିକି ହିଁ ବନେଇବେ। ତାପରେ ଆପଣମାନେ ଦେଖନ୍ତୁ, ବନେଇବା ପ୍ରୋସେସ୍ଟା ହେଉଛି ଆପଣମାନଙ୍କର ଯେଉଁ ଚାଉଳ ପକେଇଥିବେ, ଚାଉଳଟା ଯେପର୍ଯ୍ୟନ୍ତ ଆପଣମାନଙ୍କର ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ଆକୁ ବନେଇବେ। ଆଉ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିକି ରଖିବେ, ଜମା ବି ହାଇ ଫ୍ଲେମ୍ କରିବେନି, ପୁରାପୁରି ସିମ୍ ଫ୍ଲେମ୍ରେ କରିକି ଆପଣମାନେ ଆକୁ ବନେଇବେ। ଆଉ ମଝିରେ ମଝିରେ ଘୋଡ଼େଇକି ମଝିରେ ମଝିରେ ଆପଣମାନେ ଚଲାଉଥିବେ। ଆଉ ଯେତେବେଳେ ଦେଖିବେ ଆପଣମାନେ ଯଦି ଲୁହା କଡ଼େଇରେ ବନେଇବେ ନା, ଇଏ ପୁରାପୁରି ବନେଇକି କଳା ହେଇଯିବ। ଯଦି ବି ଆପଣମାନଙ୍କର ଚୁଟି ପାଚି ଯାଉଛି କିମ୍ବା ଚୁଟି ଧଳା ପଡ଼ିଯାଉଛି, ଏଇ ସମସ୍ୟା ବି ରହିଛି, ତାହେଲେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଚୁଟି ଆଜୀବନ ପର୍ଯ୍ୟନ୍ତ କଳା ରହିବ, ଜମା ବି ଆପଣଙ୍କର ଚୁଟି ପାଚିବନି। କି ଯଦି ପାଚିଛି, ଏହାକୁ ବି ବ୍ୟବହାର କରିବା ପରେ ଆପଣଙ୍କର ଚୁଟି ବହୁତ ଶୀଘ୍ର କଳା ବି ମଧ୍ୟ ପଡ଼ିଯିବ। ଆପଣମାନେ ବିଶ୍ୱାସର ସହିତ ଏଇ ରେମେଡ଼ିକି ଥରେ ବନାନ୍ତୁ, କାରଣ ଏ ସବୁ ନ୍ୟାଚୁରାଲ ଜିନିଷ, କୌଣସି ବି କେମିକାଲ ନାହିଁ। ଏତିକି କଥା ହେଲା କି ଆପଣମାନେ ଯଦି ନ୍ୟାଚୁରାଲ ୱେରେ ଆପଣଙ୍କର ଚୁଟିକି ଗ୍ରୋଥ କରିବାକୁ ଚାହୁଁଥିବେ କିମ୍ବା ଧଳା ଚୁଟିକି କଳା ବନେଇବା ପାଇଁ ଚାହୁଁଥିବେ, ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ କଲେ ମାନେ ହୋମ୍ ରେମେଡ଼ି କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ଆଜୀବନ ପର୍ଯ୍ୟନ୍ତ ଆପଣମାନଙ୍କର ପୁରା ସେଇ ଜିନିଷଟା ହିଁ ରହିବ। ଆପଣଙ୍କର ଚୁଟି କେବେ ଝଡ଼ିବନି କିମ୍ବା ଆପଣଙ୍କର ଚୁଟି କେବେ ଧଳା ପଡ଼ିବନି। ଯଦି ଆପଣମାନେ ସବୁଦିନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଏଇ ଟିପ୍ସଟିକୁ ବନାନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ରେଜଲ୍ଟ କିପରି ହେଲା, ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ତ ଦେଖନ୍ତୁ, ଏଠି ପାଖାପାଖି ଆପଣମାନଙ୍କୁ ଚାଉଳ ଯେତେବେଳେ ବନିସାରିବ, ଆପଣମାନେ ଦେଖିପାରିବେ ହାଲକା ମାନେ ଟିକେ ଟିକେ ପାଣି ଥିବ, ତ ଆପଣମାନେ ଏଇ ଷ୍ଟେଜ୍ରେ ଏହାକୁ ଅଫ୍ କରିନେବେ। ତ ଆପଣମାନେ ଚାଉଳ ଉପରେ ଡିପେଣ୍ଡ କରେ, କାରଣ ଚାଉଳ ଟିକେ ମୋଟା ପତଳା ଥିଲେ ଟିକେ ଟାଇମ୍ ଅଧିକ ବି ମଧ୍ୟ ଲାଗିବ। ତ ସେଥିପାଇଁ ଆପଣଙ୍କର ଚାଉଳ ଯେତେବେଳେ ଭଲ ଭାବରେ ହେଇଯିବ, ତ ସେହି ହିସାବରେ ଆପଣମାନେ ଦେଖିବେ ପାଣି ବି ମଧ୍ୟ ଶୁଖି ଆସିଥିବ। ତ ସେହି ସମୟରେ ଆପଣମାନେ ଅଫ୍ କରିନେବେ ଗ୍ୟାସ୍ର ଫ୍ଲେମ୍କୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଶୁଖିଯାଇଛି, ଆଉ ଚାଉଳ ବି ପୁରାପୁରି ଭଲ ଭାବରେ ଟିକେ ବନିକି ରେଡ଼ି ହୋଇଯାଇଛି। ତ ଏବେ ଆମର ଇଏ ପୁରାପୁରି ପରଫେକ୍ଟ ଭାବରେ ରେଡ଼ି, କିନ୍ତୁ ଏହାକୁ ଆପଣମାନେ ଏଇ ଲୁହା କଡ଼େଇରେ ହିଁ ରଖିକି ଏହାକୁ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏହାକୁ ଏଇ ଲୁହା କଡ଼େଇରେ ରଖିକି ମଧ୍ୟ ଥଣ୍ଡା କରିବେ, ଲୁହାରେ ଯେଉଁ ଆମର ଆଇରନ୍ ଥାଏ ସେ ଆସିବ, ଆଉ ଆମ ଚୁଟିକି ବହୁତ ଶୀଘ୍ର ଯେଉଁ ଆମର ଚୁଟି ଧଳା ହୋଇଯାଏ, ଆମ ଚୁଟି ପାଚି ଯାଇଥାଏ, ଏସବୁ ପ୍ରୋବ୍ଲେମ୍କୁ ବି ଦୂରେଇ ଦେବ, ଆଉ ଆମ ଚୁଟିକୁ ଆଜୀବନ ପର୍ଯ୍ୟନ୍ତ କଳା ବି ମଧ୍ୟ ରଖିବ। ତ ଦେଖନ୍ତୁ, ଇଏ ପ୍ରାୟ ଥଣ୍ଡା ହୋଇଗଲା। ତ ଏବେ ଆପଣମାନେ କ'ଣ କରିବେ, କୌଣସି ଗୋଟେ ମିକ୍ସିଂ ଜାର୍ରେ ନେଇଯିବେ, ଆଉ ଏହାକୁ ଭଲ ଭାବରେ ଯେତିକି ପାରିବେ ଆପଣମାନେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ଆଉ ପାଣିର ଆବଶ୍ୟକ ପଡ଼ିବନି, କାରଣ ଚାଉଳ ମେଥି ଦାନା ଏସବୁ ପାଣି ପୁରା ସୁପ୍ କରିକି ରଖିକି ରହିଛି, ଜମା ବି ଆପଣମାନଙ୍କୁ ଆଉ ପାଣି ଦରକାର ପଡ଼ିବନି। ଯଦି ବି ଦରକାର ପଡ଼େ, ଗୋଟେ ଦୁଇ ଚାମଚ ପାଣି ଦେବେ, ନହେଲେ ଆପଣମାନେ ଏମିତି ଆକୁ ପୁରାପୁରି ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତ ଏଠି ଦେଖିପାରୁଥିବେ ପୁରାପୁରି ଭଲ ଭାବରେ ମୁଁ ଏହାର ପେଷ୍ଟ ବନେଇ ନେଲି, କିନ୍ତୁ ଆପଣମାନେ ଏହାକୁ ତ ବନେଇ ସାରିଲେ, କିନ୍ତୁ ୟୁଜ୍ କିପରି ଭାବରେ କରିବେ? ତ ସାଙ୍ଗମାନେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଭାବରେ ବ୍ୟବହାର କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଚୁଟି ଧୋଇବାର ଥିବ, ତା ପୂର୍ବରୁ ଆପଣମାନେ ଏହାକୁ ଲଗେଇବେ, ଏହାକୁ ଚୁଟି ମୂଳରେ ଭଲ ଭାବରେ ଲଗେଇବେ। ତାପରେ ଚୁଟି ସାରା ଭଲ ଭାବରେ ପୁରା ଆପଣଙ୍କର ଯେତିକି ଚୁଟି ଥିବ ଲମ୍ବା, ସେଇ ଚୁଟିରେ ବି ଆପଣମାନେ ଭଲ ଭାବରେ ଏହାକୁ ଲଗେଇ ନେବେ। ଏହାକୁ ଲଗେଇ ସାରିକି ଆପଣମାନଙ୍କୁ 2 ଘଣ୍ଟା ରଖିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏହାକୁ ଭଲ ଭାବରେ ଚୁଟି ମୂଳରେ ଚୁଟି ସାରା ଲଗେଇ ସାରିଲା ପରେ ଆପଣମାନେ କୌଣସି ପଲିଥିନ୍ କିମ୍ବା କୌଣସିରେ ଆପଣଙ୍କର ମୁଣ୍ଡକୁ କଭର୍ କରିକି ରଖିବେ। ଆଉ ଏହାକୁ 2 ଘଣ୍ଟା ହୋଇସାରିଲା ପରେ, ରଖିସାରିଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେକୌଣସି ପସନ୍ଦର ଶାମ୍ପୁରେ ଏହାକୁ ଧୋଇନେବେ। ଦେଖନ୍ତୁ, ଏଇଟା ଗରମ ନାହିଁ,
ହାଲକା ଟିକେ ଉଷୁମ ଅଛି ଆଉ ଆପଣମାନେ ପୁରା ଥଣ୍ଡା ହେଲା ପରେ ଚୁଟିରେ ଲଗେଇବେ। ସାଙ୍ଗମାନେ ଯଦି ଆପଣମାନଙ୍କର ଅଧିକା ମାତ୍ରାରେ ଚୁଟି ଝଡ଼ୁଛି କିମ୍ବା ଆପଣଙ୍କର ଚୁଟି ବହୁତ କମ୍ ଅଛି, ଆପଣମାନେ ଚାହୁଁଛନ୍ତି ବହୁତ ଶୀଘ୍ର ଆପଣଙ୍କର ଚୁଟିକୁ ବଢ଼େଇବା ପାଇଁ ମୋଟା ଆଉ ଘନ କରିବା ପାଇଁ, କିମ୍ବା ଆପଣଙ୍କର ଚୁଟି ଯଦି ପାଚି ଯାଇଛି କଳା କରିବା ପାଇଁ, ତାହେଲେ ୟାକୁ ଆପଣମାନେ ସପ୍ତାହରେ 2 ଥର ବ୍ୟବହାର କରନ୍ତୁ। ଆଉ ଆପଣମାନେ ଏହିପରି ହିସାବରେ କିଛି ଦିନ ୟୁଜ୍ କଲା ପରେ ଦେଖିବେ ଆପଣମାନଙ୍କର ନ୍ୟାଚୁରାଲ ୱେରେ ଆପଣଙ୍କର ଚୁଟି ଗ୍ରୋଥ ହେବା ସହିତ ଚୁଟି ଯେଉଁ ପାଚି ଯାଇଥିଲା ସିଏ ବି ମଧ୍ୟ କଳା ହୋଇଯିବ। ଆଉ ଯଦି ଆପଣମାନଙ୍କର ଥଣ୍ଡା ଦେହ ତାହେଲେ ନିହାତି ସପ୍ତାହରେ ଥରେ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଲଗା କୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କଲେ ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ୟାକୁ ବ୍ୟବହାର କରନ୍ତୁ, ଆପଣମାନଙ୍କର ରେଜଲ୍ଟ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ବାଏ ବାଏ।